ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆମେ ବାହାରିଲୁ ପୁରୀ ଏବେ। ଏବେ ଆମେ ଅଟୋରେ ବସିକି ଯାଉଛୁ ରେଲୱେ ଷ୍ଟେସନ୍। ତ ଚାଲ ଯିବା ରେଲୱେ ଷ୍ଟେସନ୍। ରାତି 4ଟା ହେଇଥିଲା ଆମେ ବାହାରିଲୁ। ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବା ଏବେ ଆମେ ପୁରୀରେ। ତ ରେଲୱେ ଷ୍ଟେସନକୁ ଫାଷ୍ଟ ଯିବା ଭାରି। ଚାଲ, ରେଲୱେ ଷ୍ଟେସନରେ ପହଞ୍ଚିଯିବା ଏବେ ଯାଇକି। ଟାଇମ୍ ତ ଏବେ 5ଟା ପାଖାପାଖି ହେଇଗଲାଣି। ରେଲୱେ ଷ୍ଟେସନ୍ ଆହୁରି ରହିଲାଣି 3-4 କିଲୋମିଟର। ତ ଚାଲ ଯିବା ରେଲୱେ ଷ୍ଟେସନ୍। ଏବେ ଆମେ ଟ୍ରେନରେ ବସିଛୁ, ଯାଉଛୁ ଟ୍ରେନରେ। ବାହାର ଭ୍ୟୁ ବି ଦେଖ, ଭଲ ହେଇଛି। ଲୋକେସନ୍ ଏଇଭଳି। ଦେନ୍ ଆମର ପିଲାମାନଙ୍କ ମସ୍ତି ଦେଖି, ମସ୍ତି ବି ବହୁତ କରୁଛନ୍ତି। ଏନ୍ଜୟିଂ ମୋମେଣ୍ଟ ହେଉଛି ପୁରା। ରେଲୱେ ବାହାରର ନଜାରା ତ ବହୁତ ଭଲ ଦେଖାଯାଉଛି ନଜାରା। ବହୁତ ଲମ୍ବା ଟ୍ରେନ୍ ଥିଲା। ଫାଇନାଲି ଆମେ ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ତ ପୁରୀ ଷ୍ଟେସନରେ ତ ବହୁତ ଭିଡ଼ ଥିଲା, ଦେଖିପାରୁଥିବ ତ। ଏବେ ଆମେ ଷ୍ଟେସନ ବାହାରକୁ ତ ଆସିଛୁ ଭାରି। ଏବେ ଷ୍ଟେସନ ବାହାରୁ ଆମେ ଚାଲିକି ଯାଉଛୁ ଯିବା ପାଇଁ। ପାଖାପାଖି ଆମେ ପହଞ୍ଚିଗଲୁ ପୁରୀ ବିଚ୍ରେ। ପିଲାମାନେ ଆମର ଏଠି ବସିଛନ୍ତି ଆମର। ତାଙ୍କର ଦେଖ, କେମିତି କଥା ହେଉଛୁ ଆମେ ସବୁ ମିଶିକି। ଲଞ୍ଚ ଟାଇମ୍ରେ ବିରିୟାନୀ ଆଣିଥିଲୁ ଖାଇବା ପାଇଁ। ତ ବିରିୟାନୀ ତ ଖୋଲିକି ଆମେ ଏବେ ଖାଇବାକୁ ଷ୍ଟାର୍ଟ କଲୁ। ତିନିଟା ବିରିୟାନୀ ଆଣିଥିଲୁ ଆମେ। ଏବେ ଏବେ ଆମେ ଖାଉଛୁ, ମିଶିକି ସବୁ ବିରିୟାନୀ ଖାଉଛୁ। ଖାଇବା ତ ସରିବା ଉପରେ ହେଇଗଲାଣି ଆମର, ସରିନି। ଚିକେନ୍ ବିରିୟାନୀ ହେଇଥିଲା ଆମର। ସବୁ ମିଶିକି ଆମେ ଖାଉଥିଲୁ ବିରିୟାନୀ। ଆମେ ବିରିୟାନୀ ଖାଇବାଟା ବହୁତ ଟେଷ୍ଟ ଥିଲା। ପୁଣି ଆମେ ବାହାରି ଗଲୁ ଜଗା ଦର୍ଶନରେ। ତ ଏବେ ଆମେ ଜଗାକୁ ଦର୍ଶନ କରିବାକୁ ଯାଉଛୁ। ଆମର ତ ଝିଅମାନେ ଟ୍ରାଡ଼ିସନାଲ୍ ଲୁକ୍ରେ ଯାଉଛନ୍ତି। ଆଉ ଆମର ଏପଟେ ପଛପଟେ ଦେଖ, ଆମର ଏମାନେ ବି ଆମର ପୁରା ଲୁକ୍ଟା ନେଇଥିଲେ। ଟ୍ରାଡ଼ିସନାଲ୍ ଲୁକ୍ ସବୁ ଦେଇକିନା ଯାଉଛୁ ଆମେ ସବୁ। ପୁରୀ ଦର୍ଶନରେ ଆମେ ବାହାରିଲୁ ଜଗାକୁ ଦେଖିବା ପାଇଁ। ଜଗା ଆମକୁ ଯେହେତୁ ଡାକିଛି, ଆମେ ଜଗାକୁ ତ ନିହାତି ଦେଖିବୁ ନା। ତ ଜଗା ଦର୍ଶନରେ ଆମେ ଯାଉଛୁ ଦେଖିବା ପାଇଁ ଜଗାକୁ। ଚାଲ, ଜଗାକୁ ଦେଖିକିନା ଆସିବା। ଏବେ ଜଗା ଦର୍ଶନରେ ବାହାରିଥିଲୁ। ବହୁତ ଲୋକ ବି ଆସୁଛନ୍ତି ପଛପଟେ। ପଛପଟେ ବହୁତ ଲୋକ ଆସୁଛନ୍ତି। ଆମର ତ ସାନ ଭାଇ ଆମର ପୁରା ଲୁକ୍ ନେଇଛନ୍ତି, ପୁରା ମସ୍ତ ଲୁକ୍ ନେଇଛନ୍ତି। ପୁରା ଏକାଥରକେ ଧନୁଷର ଲୁକ୍ ନେଇକି ଆସିଥିଲେ ଯେ ଆମର, ଟ୍ରାଡ଼ିସନାଲ୍ ଲୁକ୍ ପିନ୍ଧିକିନା। ତ ପୁରୀ ଦର୍ଶନରେ ଆମେ ପାଖାପାଖି ମନ୍ଦିର ପାଖରେ ପହଞ୍ଚି ଆସିଲୁଣି। ଚାଲ, ମନ୍ଦିର ପାଖାପାଖି ପହଞ୍ଚିଗଲୁଣି ଯେହେତୁ, ଯିବା ଏବେ ମନ୍ଦିରକୁ, ଦେଖିକିନା ଆସିବା, ଦର୍ଶନ କରିକି ଆସିବା। ପୁରୀ ମନ୍ଦିର ତ ଏବେ ବହୁତ ଭଲସେ ଦେଖାଯାଉଛି। ଦେଖ, ବହୁତ ବଢ଼ିଆ ସେ ଦେଖାଯାଉଛି। ଆଉ ଲୋକ ବି ବହୁତ ଅଛନ୍ତି, ବହୁତ ଭିଡ଼ ହେଇଛି। ଆମେ ଏବେ ପାଖାପାଖି ପହଞ୍ଚିଗଲୁ ପୁରା ପୁରୀ ପାଖରେ, ମନ୍ଦିର ପାଖରେ। ଏବେ ଆମର ପିଲା କହୁଥିଲେ କି ଫଟୋ ଫଟୋ ଉଠାଇବା ପାଇଁ। ତ ଚାଲ ଦେଖିବା, ପାଖକୁ ଯିବା। ଫଟୋ ତ ଉଠେଇ ସାରିଲେଣି। ଫାଇନାଲି ଆମେ ରୁଟି ଆଣିଥିଲୁ ଖାଇବା ପାଇଁ ରାତିରେ। ତ ସବୁ ବସିଛୁ ଏବେ ରାଉଣ୍ଡ ହେଇକି, ଖାଇବୁ ବୋଲି ମିଶିକିନା ସବୁ ବସିଛୁ ଖାଇବା ପାଇଁ। ରୁଟି ତ ଖୋଲା ହେଉଛି। ରୁଟି ସାଙ୍ଗରେ ତଡ଼କା ଆଣିଥିଲୁ ଖାଇବା ପାଇଁ। ଚାଲ ଖାଇବା ରୁଟି ଏବେ, ଦେଖିବା, ରୁଟିର ମଜା ନେବା ଖାଇକିନା। ଦେନ୍ ଖାଇସାରିଲା ପରେ ଶୋଇବା। ଏବେ ଆଗ ଫାଷ୍ଟ ଖାଇଦେବା ରୁଟି, ଦେଖିବା ରୁଟିର ଟେଷ୍ଟ କେମିତି ଅଛି। ଚାଲ ଖାଇଦେବା ରୁଟି। ପିଲାଙ୍କର ମୁହଁ ଦେଖ ସବୁ। ଇଏ ତ ଆମର ଏକଲା ଖାଉଥିଲେ ଚାଉମିନ, ଆଉ ଆମେ ପାଞ୍ଚ ଜଣ ରୁଟି ଖାଉଥିଲୁ। ଖାଉଛନ୍ତି ଯେ ପୁରା ଯେଉଁ ମଜାରେ ଖାଉଛନ୍ତି ଦେଖ। କହୁଛନ୍ତି ଚାଉମିନ ବହୁତ ଟେଷ୍ଟ ହେଇଛି। ଚାଉମିନ ଖାଇକି ପୁରା ପେଟ ପୁରିଗଲା ତାଙ୍କର। ମୋ ସାଙ୍ଗ ଏବେ ବସିଛି ସାଇଡ଼୍ରେ। ଦେଖିବା ସାଙ୍ଗକୁ, କୁଆଡ଼େ ଗଲା ସାଙ୍ଗ? ତ ପୁରା ମନ ଦୁଃଖରେ ପୁରା ଅଛନ୍ତି। କାହିଁକି କେଜାଣି ମନ ଦୁଃଖ ତାଙ୍କର? ବହୁତ ମନ ଦୁଃଖରେ ଥିଲେ ମୋ ସାଙ୍ଗ। ବହୁତ ପଚାରିଛୁ କ'ଣ ହେଇଛି, ଖାଲି ତ ମନ ଦୁଃଖ କଲେ ସବୁବେଳେ। ଆଉ ଆଉ ଦେଖ, ଫିଟଉଛନ୍ତି ଖାଇବା ପାଇଁ ତଡ଼କା ରୁଟି। ଆଉ ଇଏ ତ ଛାଡ଼, କ'ଣ କହିବି ୟାଙ୍କ କଥା। ରୁଟି ତଡ଼କା ଆମର ଫିଟି ଯାଇଥିଲା ଆମର। ରୁଟି ବି ଖାଉଛନ୍ତି ପିଲା ଆମର, କ'ଣ ବହୁତ ମଜାରେ ଏନ୍ଜୟ କରୁଛନ୍ତି ପୁରା। ସବୁବେଳେ ମନ ଦୁଃଖ କଲେ।